ଜୟ ଶ୍ରୀ ଅଚ୍ୟୁତ। ଆଜି ଆମେ 2025 ମସିହାରେ ଆସିକିରି ଉପନୀତ ହେଇଛେ। ମହାପୁରୁଷ ଯେଉଁ ପଞ୍ଚସଖାମାନେ ଆମ ଓଡ଼ିଶା ଭୂମିରେ ଜନ୍ମ ନେଇଥିଲେ, ସେମାନେ କେବଳ ଭକ୍ତମାନଙ୍କୁ ସଚେତନତା କରିବା ପାଇଁ ବିଭିନ୍ନ ଆକାରରେ, ମାଳିକା ଆକାରରେ ହେଉ, ଗ୍ରନ୍ଥ ଉପରେ ହେଉ, ଉପନିଷଦ ଆକାରରେ ହେଉ, ଗୀତା ଭାଗବତ ଆକାରରେ ହେଉ, ସେଇମାନେ ହିଁ କେବଳ ଏଇ ଯେଉଁ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାରର ଗ୍ରନ୍ଥ ରଚନା କରିଯାଇଥିଲେ। ଯେଉଁ ରଚନା କରିଯାଇଥିଲେ ଦୀର୍ଘ 500 ବର୍ଷ ତଳେ, ତାହା ଆଜି ସତ୍ୟରେ ପରିଣତ ହେଉଛି। କିଛି ବ୍ୟକ୍ତି ମଧ୍ୟ ଏହାକୁ ସମାଲୋଚନା ମଧ୍ୟ କରୁଛନ୍ତି, କିନ୍ତୁ ପ୍ରକୃତରେ ଏହା ସମାଲୋଚନାର ଜିନିଷ ନୁହେଁ। ମହାପୁରୁଷ ଯାହା ଲେଖିଥିଲେ ତାହା ହେଉଛି ତତ୍ତ୍ୱଭିତ୍ତିକ ତଥ୍ୟ। ତେଣୁ ସେ ତତ୍ତ୍ୱକୁ ଯିଏ ପ୍ରକୃତରେ ଜାଣିବ, ପଢ଼ିବ, ଶୁଣିବ, ସିଏ ହିଁ ଜାଣିପାରିବ ମହାପୁରୁଷଙ୍କର ପ୍ରକୃତ ବାଣୀ କେତେ ଦୂର ସତ୍ୟ ଆଉ କେତେ ଦୂର ମିଥ୍ୟା। ତେଣୁ ଆଜି ଯେଉଁ ବହୁ ବ୍ୟକ୍ତି ସମାଲୋଚନା କରୁଛନ୍ତି, ସେମାନେ ହେଉଛନ୍ତି ପ୍ରକୃତରେ ମୂର୍ଖ, ଅଜ୍ଞାନୀ। କାରଣ ସେମାନେ ଜାଣିନାହାନ୍ତି ଯେ ମହାପୁରୁଷଙ୍କର ତତ୍ତ୍ୱ କ'ଣ, ମହାପୁରୁଷଙ୍କର କିମ୍ବଦନ୍ତୀ କ'ଣ, ମହାପୁରୁଷ କାହିଁକି ଲେଖିଥିଲେ। ଆଜି ଏଇ ଯେଉଁ ମହାପୁରୁଷଙ୍କର ଯେଉଁ ଗାଦି ପୁନରୁଦ୍ଧାର ହେଉଛି, ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇ ଯେଉଁ ମନ୍ଦିରର ତାଙ୍କର ବାସସ୍ଥାନକୁ ଯେଉଁ ନବୀନକରଣୀ କରାଯାଉଛି, ତାହା ସେଇ ମହାପୁରୁଷଙ୍କର ନିର୍ଦ୍ଦେଶରେ ମଧ୍ୟ ହେଉଛି। ଆକୁ ମଧ୍ୟ ବହୁ ବ୍ୟକ୍ତି ମଧ୍ୟ ସମାଲୋଚନା କରୁଛନ୍ତି ଯେ ମହାପୁରୁଷଙ୍କର 2025ରେ ମହାପୁରୁଷଙ୍କ ଗାଦି ଭାଙ୍ଗିଗଲା, ଆଉ ଆଗ ଭାଙ୍ଗିଗଲା, ମହାପୁରୁଷଙ୍କ ଗାଦି ଭାଙ୍ଗିଗଲା, ଓଡ଼ିଶାକୁ ବହୁ ବିପତ୍ତି ମାଡ଼ି ଆସିବ। ଏଇସବୁ ଯେଉଁ ଭ୍ରାନ୍ତ ଧାରଣା ଯେଉଁ ସୃଷ୍ଟି କରୁଛନ୍ତି ମନୁଷ୍ୟମାନଙ୍କ ମଧ୍ୟରେ, ଏହା ପ୍ରକୃତରେ ହେ ସଜ୍ଜନ, ଏଇ ଜିନିଷକୁ କେହି କେବେ କର୍ଣ୍ଣପାତ କରନ୍ତୁ ନାହିଁ। କାରଣ ଏହା ହେଉଛି ସେମାନଙ୍କର ମନଗଢ଼ା କାହାଣୀ। ପ୍ରକୃତରେ ମହାପୁରୁଷଙ୍କର ଯେଉଁ ପୀଠ, ଏହା ଚିରସ୍ଥାୟୀ ପାଇଁ ସେ ଏହାର ଆୟୋଜନ କରିଛନ୍ତି। ଯିଏକି ଉପରଦ୍ରଷ୍ଟା ଯାହା ଆୟୋଜନ କରିଛନ୍ତି, ତାହା ଯେଉଁ ଆଜି ଯେଉଁ ନବୀକରଣ ହେଉଛି, ତାହା ହେଉଛି ମହାପୁରୁଷଙ୍କର ଏହି ପୀଠ ଦୀର୍ଘସ୍ଥାୟୀ ହେବା ପାଇଁ ଏହା ହେଉଛି ପ୍ରୟାସ। ଯାହା ହଉ, ସରକାରଙ୍କର ଯେଉଁ ଅନୁଦାନରେ ଆଜି ଯେଉଁ ନବୀକରଣ କାର୍ଯ୍ୟ ଚାଲୁ ରହିଛି, ତାହା ସ୍ୱାଗତ ଯୋଗ୍ୟ। ନିଶ୍ଚିତ ଭାବରେ ମହାପୁରୁଷଙ୍କର ବାନା ଟେକ୍ ରହିବ। ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳବନ୍ତ, ଜଗନ୍ନାଥ ଦାସ ଯେଉଁ ପଞ୍ଚସଖା ରୂପରେ ଓଡ଼ିଶାରେ ଜନ୍ମ ନେଇଛନ୍ତି, ଆଗତ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ବଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ହେ ସଜ୍ଜନୁ, ଏଇ ଯେଉଁ ବାଣୀ ଆମେ ପ୍ରଚାର କରୁଛେ, ଏଇ ଯେଉଁ ପାଞ୍ଚଟା ଜିନିଷ, ଏ ପାଞ୍ଚଟା ଜିନିଷ ଏ ପଞ୍ଚସଖାଙ୍କ ପାଖରେ ଥିଲା, କିନ୍ତୁ ଆମେ ତାକୁ ଭଲ ଭାବରେ ନ ବୁଝି ନ ସୁଝି ଆମେ ବିଭିନ୍ନ ପ୍ରକାରର ବିଭ୍ରାନ୍ତକରଣର ମତବ୍ୟକ୍ତ କରୁଛେ ଯେ ଆଜି ମହାପୁରୁଷଙ୍କର ପୀଠ ଭାଙ୍ଗି ଦିଆଗଲା, 2025 ପାଇଁ ବଡ଼ ବିପତ୍ତି ସୃଷ୍ଟି ହେଲା। କିନ୍ତୁ ନା ସଜ୍ଜନ, ଏହା କେବେ ବିପତ୍ତି ନୁହେଁ, ଏହା ହେଉଛି ସମ୍ପତ୍ତିର ଜିନିଷ। ଯେଉଁ ସମ୍ପତ୍ତି ଆଜି ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠରେ ପରିଲକ୍ଷିତ ହେଉଛି ବା ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେଉଁ କାର୍ଯ୍ୟ ଚାଲୁ ରହିଛି, ତାହା ମହାପୁରୁଷଙ୍କର ବାନାକୁ ଟେକ ରଖିବା ପାଇଁ ଆଜି ସମସ୍ତ ଭକ୍ତମାନଙ୍କର ସମ୍ମିଳିତରେ ଏହା ଆଜି ସମସ୍ତଙ୍କର ମତରେ ଆଜି ଏହା ସୃଷ୍ଟି ହେଉଛି। ତେଣୁ ଏକୁଟ ରହିବ। ତେଣୁ ଆଜି ଦେଖନ୍ତୁ, ବହୁ ବିଭ୍ରାନ୍ତକର ମନ୍ତବ୍ୟ ସବୁ ଦେଉଛନ୍ତି ଏଇ ଚ୍ୟାନେଲ ମାଧ୍ୟମରେ। କୌଣସି ସାଧୁସନ୍ଥ ଆଜି ଏଇ ମହାପୁରୁଷଙ୍କ ବାଣୀରେ ଧରା ପଡ଼ିଯାଉଛନ୍ତି, ଆଉ ଆଗକୁ ମଧ୍ୟ ଆହୁରି ବହୁ ଭଣ୍ଡ। ସାଧୁବେଶଧାରୀ ଯେଉଁମାନେ ବିଭିନ୍ନ ପ୍ରକାର ବଡ଼ ବଡ଼ ମନ୍ତବ୍ୟ ଦେଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଦିନେ ନା ଦିନେ ବଳି ପଡ଼ିବେ। ଆଜି ଦେଖନ୍ତୁ, ଏଇ ନିକଟ ଭବିଷ୍ୟତରେ ଜଣେ ସାଧୁ ଯେମିତି ବଳି ପଡ଼ିଥିଲେ, ତାଙ୍କର ଯେଉଁ ବିଭ୍ରାନ୍ତିକରଣ ମନ୍ତବ୍ୟ। ସେ ଯେ ନିଜକୁ ପ୍ରକୃତରେ ଗର୍ବ କରିବ, ସେ ନିଶ୍ଚିତ ଭାବରେ ଖର୍ବ ହେବ। ତାଙ୍କ ଗର୍ବକୁ କେବେ ଭଗବାନ ସହ୍ୟ କରିପାରିବେନି, ନିଶ୍ଚିତ ଭାବରେ ଚୂର୍ଣ୍ଣ କରିବେ। ତେଣୁ ଆଜି ଯେଉଁ ଦେଖନ୍ତୁ, ଏଇ ଚ୍ୟାନେଲ ମାଧ୍ୟମରେ ଯେଉଁ ବଡ଼ ବଡ଼ ସାଧୁମାନେ, ସେମାନେ ତ ପ୍ରକୃତରେ ସାଧୁ ନୁହନ୍ତି। ସାଧୁ ହେଲେ ତାଙ୍କୁ ଯଦି ପଚରାଯିବ, ତୁମର କୂଳ ଗୋତ୍ର କ'ଣ, ତୁମର ଦୀକ୍ଷା କ'ଣ, ତୁମର ଆଖଡ଼ା କ'ଣ, ତୁମର ଦ୍ୱାରା କ'ଣ, ସେମାନେ କେବେ ତା'ର ଉତ୍ତର ଦେଇପାରିବେନି। କାରଣ ସେମାନେ ସାଧୁ ନାହାନ୍ତି, ସେମାନେ ଗୁରୁ କରିନାହାନ୍ତି। ତେଣୁ ବିଭ୍ରାନ୍ତିକରଣ ମତ ବ୍ୟକ୍ତ କରୁଛନ୍ତି କରନ୍ତି ଏଇ ମହାପୁରୁଷଙ୍କ ମହା ନାଁକୁ ନେଇ। ମହାପୁରୁଷଙ୍କୁ ସାକ୍ଷୀରେ ଆମେ ମହାପୁରୁଷଙ୍କର ଦୀକ୍ଷିତ। ଆରେ, ମହାପୁରୁଷଙ୍କର କ'ଣ ଦୀକ୍ଷିତ? ତମେ ଜଣେ ସେ ଗୁରୁ ଦୀକ୍ଷିତ ହେବା ଦରକାର। ମହାପୁରୁଷଙ୍କର ଅନୁଗାମୀ ତ ସମସ୍ତେ ତ ମହାପୁରୁଷଙ୍କର ଅନୁଗାମିନୀ ହେଇ ଆଜି ଆମେ ବଞ୍ଚି ରହିଛେ। ଯେଉଁକି ଜଣେ ସାଧୁ ହେଲେ ନିଶ୍ଚିତ ଭାବରେ ଜଗତକୁ ସୁଶିକ୍ଷା ଦେବା ହେଉଛି ଆମର କର୍ତ୍ତବ୍ୟ। କିନ୍ତୁ ଆଜି ଯେଉଁ ଭଣ୍ଡ ତପସ୍ୱୀ ସାଧୁମାନେ ସାଧୁ ବେଶକୁ ଧାରଣ କରି କେବଳ ମାଳା ତିଲକ ପୁଳା ପୁଳା ପକେଇ, ପୁଳାଏ ଲେଖା ବେକରେ ମାଳା ପକେଇ, ଏ କାଠ ମାଳିଆ ହତ ହୋଇଯିବ ଜୋବରା ଘାଟରେ ଯେଉଁ ସାର, ମହାପୁରୁଷ ତାଙ୍କ ପାଇଁ ମଧ୍ୟ ଲେଖି ଯାଇଛନ୍ତି, ଠିକଣା ବେଳକୁ ଠିକ ନ ପାଇବେ ବାଉଳି ହୋଇବେ ଜନ। ମହାପୁରୁଷ ଦେଉଥିବା ଯେଉଁ ଭଣ୍ଡ ତପ ସାଧୁମାନେ ଆଜି ନିଶ୍ଚିତ ଭାବରେ ମହାପୁରୁଷଙ୍କ ଆଦେଶରେ ବଳି ପଡ଼ିବେ, ଏହା ହିଁ ଧ୍ରୁବ ସତ୍ୟ। ତେଣୁ ଆଜି ସମସ୍ତ ସଜ୍ଜନମାନଙ୍କୁ ମୁଁ ବିନମ୍ର ନିବେଦନ କରୁଛି ଯେ ଏଇଭଳି ଭଣ୍ଡ ତପସ୍ୱୀ ଯେଉଁ ସାଧୁବେଶଧାରୀ, ଯେଉଁମାନେ ମାଳିକା ନାଁରେ ମିଥ୍ୟା ଅପପ୍ରଚାର କରୁଛନ୍ତି, ଯେ ସାଧୁକୁ ନିନ୍ଦା କରୁଛନ୍ତି, ଜଣେ ସାଧୁ ବେଶ ଧାରିକିରି ସେ ସାଧୁଙ୍କୁ ନିନ୍ଦା କରୁଛନ୍ତି, ଯେଉଁ ମାଳିକା ଚ୍ୟାନେଲରେ ସବୁ ଆଜି କହୁଛନ୍ତି, ତେଣୁ ତାକୁ କେହି କର୍ଣ୍ଣପାତ କରନ୍ତୁ ନାହିଁ, ସେ କଥାକୁ କେହି ବିଶ୍ୱାସ କରନ୍ତୁ ନାହିଁ। ଧ୍ରୁବ ସତ୍ୟ, ମାନବ ସତ୍ୟ, ଜନ୍ମ ସତ୍ୟ, ମୃତ୍ୟୁ ସତ୍ୟ, ମହାପୁରୁଷଙ୍କର ଯେଉଁ ସିଦ୍ଧ ସାଧକ ତାହା ବି ମଧ୍ୟ ସତ୍ୟ, ତାଙ୍କର ଯେଉଁ ବାଣୀ ତାହା ମଧ୍ୟ ସତ୍ୟ, ତାଙ୍କର ଯେଉଁ ଲେଖା ତାହା ମଧ୍ୟ ସତ୍ୟ, ତାଙ୍କର ଯେଉଁ ଜଗତ ପାଇଁ ଯେଉଁ ନିଦର୍ଶନ ତାହା ମଧ୍ୟ ସତ୍ୟ। ତେଣୁ ଆମେ ଯଦି ସେଇ ମହାପୁରୁଷମାନଙ୍କର ନିଦର୍ଶନରେ ପରିଚାଳିତ ହେବା, ନିଶ୍ଚିତ ଭାବରେ ଆମେ ନିଜକୁ ରକ୍ଷା କରିପାରିବା, ଆମେ ଆମ ଜୀବନକୁ ଧନ୍ୟ କରିପାରିବା, ଆମେ ଆମ ଜୀବନକୁ ସୁପଥରେ ଗତି କରିବା ପାଇଁ ପ୍ରବର୍ତ୍ତାଇ ପାରିବା। ଏତିକି କହି ମୁଁ ମୋର ବାଣୀକୁ ବିଶ୍ରାମ ଦେଉଛି। ମୋ ମହନ୍ତ ଅନନ୍ତରାମ ଦାସ, ବଡ଼କ୍ଷୀରି କୁଞ୍ଜ ବିହାରୀ ମଠ ମହନ୍ତ।